ଥିଲା ଦ ୟେଲୋ ଆଉ ବ୍ଲୁ ଅଛି, ଆଉ ଗୋଟେ ଯେଉଁ ଏଠି ପଇଚି ଡିପ୍ ବ୍ଲୁଟା ଅଛି, ଯେଉଁ ଲାଇଟ୍ ବ୍ଲୁଟା ଥିଲା ଆ ସହିତ ଗୋଟିଏ ପଟେ କହିନା ପୁରା ଶୁଖିକି ତା ତଳେ ପଶି ଯାଇଥିଲା, ମାନେ ପାଣିର ଅଭାବ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ତ ପୁରା ସକାଳ 7:30 ମିନିମମ୍ ହୋଇଗଲାଣି, ତ ଟ୍ୟୁସନ୍ ପିଲା ବି ଆମର ଆସିଗଲେଣି। ତ ଚାଲନ୍ତୁ ଦେଖିବା ଟ୍ୟୁସନ୍ ପିଲାମାନେ ଆମର କ'ଣ କରୁଛନ୍ତି, ଆଉ ପାଠ ପଢ଼ୁଛନ୍ତି ନା ଗପୁଛନ୍ତି ନା କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ଆଉ ଡେରି ନ କରି ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବୁ। ଟ୍ୟୁସନ୍ ଘର ସଟର୍ ପଡ଼ିଛି, ତ ସଟର୍ ଖୋଲିଲା, ତ ପିଲାମାନେ ଆମର ସମସ୍ତେ ଆଜି ପ୍ରାୟ ଆସିନାହାନ୍ତି। ସମସ୍ତେ ଆସିଛନ୍ତି? ଆସିନାହାନ୍ତି। ଗୁଡ଼ୁ ଆସିନି ନା? ନା। ତ ପିଲାମାନେ ଆମର ଅଳ୍ପ ଅଳ୍ପ ଆସିଛନ୍ତି ଫ୍ରେଣ୍ଡସ୍, ପିଲାମାନେ ଆମର ସବୁ ଆସିଯାଇଛନ୍ତି। ତ ଅଳ୍ପ ଅଳ୍ପ ପିଲା ଆସିଛନ୍ତି, କିନ୍ତୁ ରାନୁ ପ୍ରତିମା ବଡ଼ ହେଇକି ଯାଇକି ଆଗରେ ବସିଯାଉଛନ୍ତି, ଅତି ସିଆଣିଆ। ଚଢ଼େଇ ମାନେ ଆମର ଏଠି ସମସ୍ତେ ଖେଳୁଛନ୍ତି ହେ। ତ ଆଜି ତାଙ୍କୁ ଗହମ ଦିଆହେଇଛି ନା ଖାଇବା ପାଇଁ, ତ ସେଥିପାଇଁ ସମସ୍ତେ ଆଜି ପୁରା ତଳେ। ଗହମ ଦିଆହେଇଛି ମାନେ ସେ ପୁରା ଖୁସି ହେଇଛି। ଆମର ହ୍ୱାଇଟ୍ କଲର୍ ବ୍ୟାଗ୍ ସେ ବସିକି ଖାଉଥିଲା, ସେ ଉଠି ପଳେଇଲା, ଆଉ ଏମାନେ ବି ହେଇଛି ପୁରା ଖୁସିରେ ଖାଉଛନ୍ତି। ଆଉ ତା ଛୁଆମାନେ ବି ହେଇ ଭିତରେ ଅଛନ୍ତି, ଦେଖାଯାଉନାହାନ୍ତି, କିନ୍ତୁ ତ ଛୁଆମାନେ ଭିତରେ ଅଛନ୍ତି ହେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ 4 ବାଜିଗଲାଣି, ତ ଖରାର ପ୍ରକୋପ କିନ୍ତୁ କମିନି, କିନ୍ତୁ ଆଜି ବହୁତ ହିଁ ମୁଁ ଦୁଃଖିତ। ତ ମୁଁ ଟ୍ୟୁସନ୍ ଆସିଲା ପରେ ମୋତେ ଲୋକମାନଙ୍କର ଖବର ଦେଲା ଯେ ଗୋଟେ ବ୍ୟାଡ଼ ଆମର ଉଡ଼ି ପଳାଇଛି, ତ ସବୁଠାରୁ ଭଲ କଲର୍ର ବ୍ୟାଡ଼ଟା ଆଜି ଉଡ଼ି ପଳାଇଲା, ତ ସେଥିପାଇଁ ବି ମନ ଦୁଃଖ ଥିଲା। ତ ଆଉ ଗୋଟେ ଦେଖିଲା ବେଳକୁ କ'ଣ ହେଲା ନା, ଆଉ ଗୋଟେ ଛୁଆ ପୁରା ଶୁଖିକି, ତ ତା ମାଠିଆ ଭିତରେ କ'ଣ ଶୁଖିକି ପୁରା ତା ତଳେ ରହିଯାଇଛି ପୁରା, ତ ସେଇଟା ବି ବହୁତ ଦୁଃଖଦାୟକ କଥା। 2 ଇନ୍ସିଡେଣ୍ଟ ଘଟିଲା ଆଜି, ତ ବହୁତ ଦୁଃଖ ଲାଗିଲା। ମୁଁ ଆପଣମାନେ ଦେଖାଉଛି ସେ ଚଢ଼େଇଟା କେଉଁଠି ଥିଲା, ଆପଣମାନେ ଗେସ୍ କରିପାରିବେ। ଆଗରୁ ତାକୁ ଦେଖିଥିବେ ବହୁତ ଥର, ସବୁଠୁ ଭଲ କଲର୍ ଚଢ଼େଇଟା ସେ ଥିଲା, ବ୍ଲୁ କଲର୍ର, ଲାଇଟ୍ ବ୍ଲୁ କଲର୍ର। ତ ମୁଁ ଦେଖାଉଛି ଆପଣମାନଙ୍କୁ ସେ ଚଢ଼େଇଟିକୁ, ଚଢ଼େଇ ତ ନାହିଁ ଆଉ ଉଡ଼ି ପଳେଇଲା। ମୁଁ ଦେଖାଉଛି ତା'ର ଫିମେଲ୍ଟା ବସିଛି ଚୁପଚାପ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଠିକ୍ ଏଜ୍ରେ ସେ ଥିଲା। ଦ ୟେଲୋ ଆଉ ବ୍ଲୁ ଅଛି, ଆଉ ଗୋଟେ ଯେଉଁ ଏଠି ପଇଚି ଡିପ୍ ବ୍ଲୁଟା ଅଛି, ଯେଉଁ ଲାଇଟ୍ ବ୍ଲୁଟା ଥିଲା ଆ ସହିତ ପୁରା ହାଲକା କଲର୍ର ମେଲ୍ଟା ଥିଲା, ତ ସେଇଟା ଉଡ଼ି ପଳେଇଛି। ତ ପାଣି ଦେଲାବେଳେ ଖାଇବା ଆଉ ପାଣି ଦେଲାବେଳେ ସେ ଉଡ଼ି ପଳେଇଲା ହୁସ୍କି, ତ କାହା ହାତରେ ନାହିଁ, ଏପଟେ ମେଲା ଥିଲା ହେଇ, ଏପଟେ ମେଲା ଥିଲା, ତ ସେ ଉଡ଼ି ପଳେଇଗଲା। ତ ଦେଖିପାରୁଥିବେ ସେ କିନ୍ତୁ ଚୁପଚାପ ପୁରା ବସିଛି ହେଇ, ତା ଫିମେଲ୍ଟା ପୁରା ତଳେ, ସେ 2 ଉପରେ ତାଙ୍କର ବସିଛନ୍ତି ଆରାମସେ, କିନ୍ତୁ ଇଏ ତା'ର ଏକା ତଳେ ଆସି ବସିଛି ଚୁପଚାପ ଗୁମସୁମ ହେଇ, କାରଣ ସେ ଉଡ଼ି ପଳେଇଲା। ଉଡ଼ି ପଳେଇଲେ ବି ଆଉ ଫେରିକି ଆସିବାର ଚାନ୍ସ ନାହିଁ, ତ ସେ ପଳେଇଲା ମାନେ ପଳେଇଲା ଅଲରେଡ଼ି, କିନ୍ତୁ ସେମାନେ ତାଙ୍କର ବସିଛନ୍ତି। ତାଙ୍କୁ ବହୁତ ଜୋର ଗରମ ଲାଗୁଛି, ଆ ଭିତରେ ମଧ୍ୟ ଛୁଆ ରହିଛନ୍ତି, ଅଣ୍ଡା ଛୁଆ ସବୁ ଅଛନ୍ତି, କିନ୍ତୁ ଖରାର ପ୍ରକୋପ ଜୋର ନା, ତ ସେଥିଲାଗି ଏମାନଙ୍କୁ ବହୁତ ହି ଅସୁବିଧା ହେଉଛି। ମାଠିଆ କାଢ଼ିଦେଲେ ମାନେ ମାଠିଆ ନ ଦେଇଥିଲେ ବହୁତ ହି ଭଲ ହୋଇଥାନ୍ତା, ଭାବୁଛି ଏତେ ଖରା ପଡ଼ିବ ବୋଲି ଆମେ ଇମାଜିନ୍ ବି କରିନଥିଲୁ। ତ ଇଏ ତ ଗଲା ଗୋଟେ କଥା, ଆଉ ଗୋଟେ କଥା ହେଉଛି ଆ ଭିତରେ ଯେଉଁ ବାର୍ଡ଼ସ୍ ଥିଲେ ସବୁ 5 ଥିଲେ, 5 ଭିତରୁ ଦେଖିପାରୁଥିବେ ଗୋଟିଏ ବାର୍ଡ଼ସ୍ କ'ଣ ହେଇଛି ନା, ଗୋଟିଏ ବାର୍ଡ଼ କହିନା ପୁରା ଶୁଖିକି ତା ତଳେ ପଶି ଯାଇଥିଲା, ମାନେ ପାଣିର ଅଭାବ ହେଉଛି, ଜଳୀୟ ଅଭାବ। ଏମାନେ ବି କେମିତି ପୁରା ହେଇଗଲେଣି ଦେଖିପାରୁଥିବେ, ତ ବହୁତ ହି ଅସୁବିଧା ହେଉଛି ତାଙ୍କୁ ସେ ମାଠିଆ ଭିତରେ ରହିବା ପାଇଁ, ମୁଁ ଜାଣିପାରୁଛି, କାରଣ ଡିହାଇଡ୍ରେସନ୍ ହେଇଯାଉଛି। କିନ୍ତୁ ଫିର୍ ବି କ'ଣ କରିହେବ, ମାଠିଆ ତାଙ୍କ ଛୁଆ ବଡ଼ ହେଲା ନ ପର୍ଯ୍ୟନ୍ତ କିଛି କାଢ଼ି ହେବନି କି କିଛି କରିହେବନି, ତ ଆମକୁ ସେଇଆ ହିଁ କରିବାକୁ ପଡ଼ିବ। ଆଉ ଗୋଟେ ଅଣ୍ଡା ବି ରହିଯାଇଛି, କିନ୍ତୁ ସେଇଟା କିଛି ହେବନି ବୋଧେ ମୁଁ ଭାବୁଛି, ଗୋଟେ ଅଣ୍ଡା ବି ରହିଯାଇଛି। ଭିତରେ ସବୁ ଛୁଆମାନେ ହେଇ ସେକଡ଼ରେ ପଶିଯାଇଛନ୍ତି, ଯାଇ ସବୁ ଏକଡ଼ରେ ପଶିଛନ୍ତି, ଏକଡ଼ରେ ଗୋଟିଏ ଅଛି, 4 ରହିଲେ ହେବ। ତ ଆ ଭିତରେ ତ ଇଏ ଅଣ୍ଡା ଦେଇଛି ଏବେ, ତା'ର ଅଣ୍ଡା 5 କି 6 ଦେଇଛି ଆଉ, ଏମାନେ ତାଙ୍କ ଚୁପଚାପ ହେଇ ବସିଛନ୍ତି 2 ବାହାରେ ଆସି, ଆଉ ତାଙ୍କ ଛୁଆମାନେ ସବୁ ଭିତରେ। ଏଇ ଉପରଟା କାଢ଼ିଦେଲେ ଭଲ ହେବ, କାରଣ ଉପରଟା କାଢ଼ିଦେଲେ ତାଙ୍କୁ ଟିକେ ମାନେ ପବନଟା ପାସ୍ କରିପାରିବ। କିନ୍ତୁ ଲୋପାମୁଦ୍ରା ମ୍ୟାଡ଼ାମ୍ ବସିକି ଏଠି ତାଙ୍କର ଫୋନ୍ ଖେଞ୍ଚିବାରେ ବ୍ୟସ୍ତ ନାହିଁ, ଫୋନ୍ରେ ଖାଲି ବସିକି ଦେଖିବାରେ ବ୍ୟସ୍ତ, ଚଢ଼େଇ ଛାଡ଼ି ଦେଇଛନ୍ତି ବୋଲି ବହୁତ ମନ ଦୁଃଖ। ମୁଁ ବି ରାଗିଥିଲି ଟିକେ, ତ ସେଥିଲାଗି କିଛି ଭିଡ଼ିଓ ବନାଉନଥିଲି, ଏବେ ଆସି ବନେଇଲି ଟିକେ ମୁଡ଼୍ ଭଲ ହେଲାଟା, କାରଣ ବହୁତ ହି ଅପସେଟ୍ ମୁଁ ଥିଲି ନାହିଁ କି। ତ କ'ଣ କରିବା, ଏଇଟା ତ କାହା ହାତରେ ନାହିଁ ନା, ଅଛି ତ ସେ ଉଡ଼ି ପଳେଇଲା, ଥାଉ ଯିବା କଥା ଯିଏ ଗଲାଣି, ଏମାନେ ବାସ୍ ଆଉ ଯାହା ରହିଲେ ଯେଉଁମାନେ ତାଙ୍କର ଟିକେ ଧ୍ୟାନ ରଖିବା ଆଉ, ଏମାନେ ଯେଉଁ ରହିଲେ ତାଙ୍କ ଧ୍ୟାନ ଟିକେ ରଖିବା ଆଉ, ସେ ଖରା ନ କମିଲା ଯାଏଁ କିଛି କରିହେବନି, ଇଏ ତାର ହିଁ ଖେଳିବାକୁ ହାରିଗଲାଣି, ଟାଣ ଖରାରେ ଖେଳିବାକୁ ହେଲାଣି, ଦେଖିପାରୁଥିବେ
पूरा केते जोर खरा किंतु खेलिया को रेडी पूरा जा बैट बॉल टा तुम पकोउ तू खेल। तो फ्रेंड्स भाई आउटे बॉलिंग करदा से खेलु तापर मु जीबी खेलिया को बॉल निजे जे आनी एटी बॉल टा पहिले आउ थरे नै आसे पके देखिए ना एटा बाड़ी पाइलनी सब बॉल बाड़ी परियोनी हाथ को दे डायरेक्ट तो पक ना यहाँ भी बाड़े पाइलानी दीटा बल डट जा नहीं के तो फ्रेंड्स ये नहीं के आसो कौट पाइला जा तो चार दीटा बाड़े दीटा डट हो देखिए आउ दीटा बल कौन कर मु भी धीरे धीरे पकाउे एटा वाइड थिला हो छाड़ तो आ दीटा बल रहा तो यहाँ भी बाड़े थिला आ गोटे लास्ट बल रहा देखिए कौन कर ना डॉट तो चल मु दीटा खेली दिए तो ये चलती क्रिकेट खेल तो नंडू आम ये बोलिंग बैटिंग तो हे नेमिति नंडू बोलिंग जे बैटिंग टोटाली आसुनी ये कौन बैट्समैन जना पड़ी बैट्समैन हे मैंने बॉल को बाड़े ही आसे इतने जोर मैंने बड़ा जो से उठ सही जाएंगे नंडु कहीं तो स्टील बॉडी देखे कि तुम तो बॉलिंग कर माय गॉड बॉल जाएंगे कोटी पहला तुम बैट ओहो देखते मुझे पलि आस बारी भितर कहीं बहुत जो शगछा लगे थी तो से शगछाक पूरा जलीगला कहीं बहुत तो से शगछ कि ग्रीन ग्रीन अच्छी आउ कि सब येलो हो जाए तो गछगुड़ाक उधेलानी कहीं जो भाया खरा हो तो ये देखीपुर थे के जोर से मैंने खरा हो चार पूरा खरा तो ये खरारे भी से दिज ही खेलुंत नहीं खेल जोश तो ये देखी पार्थे चार पूरा खरा पूरा जोर से खरा हो तो मनीष तो रही पार नहीं आ गछ गुड़ाक के तो से गछ गुड़ाक पूरा येलो येलो हो जाए